ଆଜ୍ଞା ନମସ୍କାର। ଆଜି ଆମେ ଦୁଃଖରୁ କେମିତି ନିଜକୁ ଉଦ୍ଧାର କରିପାରିବା ସେ ବିଷୟରେ ଜାଣିବା। ବହୁତ ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ନା, ଦୁଃଖରେ ମଧ୍ୟ ଏମିତି ଗୋଟେ ମନ୍ତ୍ର ଅଛି, ଯେଉଁ ମନ୍ତ୍ର ଜପିବା ଦୂରର କଥା ଆଜ୍ଞା, ଯେଉଁ ମନ୍ତ୍ର ଭାବିଦେଲେ ଦୁଃଖ ଆପେ ଆପେ କେତେବେଳେ ପଳେଇଯାଏ ଜାଣି ହୁଏନି ଏବଂ ଦୁଃଖରୁ ଆମକୁ ପାରି ହେବା ପାଇଁ ବହୁତ ସହଜ ଲାଗେ। ତେଣୁ ଏମିତି କିଛି ନୂଆ ଭିଡ଼ିଓସ୍ ଦେଖିବା ପାଇଁ, ମୋଟିଭେସନାଲ୍ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ଆପଣଙ୍କୁ ନିବେଦନ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆସନ୍ତୁ ଆଜି ଆମେ ଜାଣିବା ଦୁଃଖରୁ କେମିତି ନିଜକୁ ବଞ୍ଚେଇ ପାରିବା, ତାହାର ଗୋଟେ ମୂଳ ମନ୍ତ୍ର। ଦିନେ ଯୁଧିଷ୍ଠିରଙ୍କୁ ଭଗବାନ କିଛି ଖୁସିର ବାର୍ତ୍ତାଳାପ କରୁଥିଲେ ଏବଂ ଯୁଧିଷ୍ଠିର ମଧ୍ୟ ଭଗବାନଙ୍କ ସହିତ ଖୁସିରେ କଥା ବହୁତ ଶୁଣୁଥିଲେ। ହଠାତ୍ ଭଗବାନଙ୍କୁ ଯୁଧିଷ୍ଠିର ପଚାରିଲେ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆଜି ଗୋଟେ କଥା ପଚାରିବି, ଆପଣ ତା ମଧ୍ୟରୁ ମୋତେ ଉତ୍ତର ଦେବେ? ହଟିଆ କୃଷ୍ଣ କହିଲେ, ହଁ ପଚାରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସେ କଥାଟିର ଉତ୍ତର ଦେବି। ଯୁଧିଷ୍ଠିର ପୁଣି ପଚାରିଲେ, ପ୍ରଭୁ, ଦୁଃଖ ସୁଖ ଦୁଇ ଭାଇ। ସୁଖ ବେଳେ ଆମେ ସମସ୍ତେ ଜାଣିପାରୁନା, ସୁଖ ଏମିତି ଆସି ଏମିତି କେତେବେଳେ ଚାଲିଯାଏ, କିନ୍ତୁ ଦୁଃଖ ବେଳେ ନିଜକୁ କେମିତି ଉଦ୍ଧାର କରିପାରିବାର ଗୋଟେ ମୂଳ ମନ୍ତ୍ର ଦିଅନ୍ତିନି? ଭଗବାନ ହସିକିରି କହିଲେ, ହଉ ଠିକ୍ ଅଛି, ଉପଯୁକ୍ତ ସମୟ ଆଇଲେ ମୁଁ ନିଶ୍ଚୟ ସେ କଥାର ଉତ୍ତର ଆପଣମାନଙ୍କୁ ଦେବି ବା ଆପଣଙ୍କୁ ଦେବି। ଦିନେ ଅଚାନକ ଭଗବାନ ଯୁଧିଷ୍ଠିର ଦେଖା ହେଇଗଲେ ଏବଂ ଭଗବାନଙ୍କୁ ଯୁଧିଷ୍ଠିର ଦେଖି ହସିବାକୁ ଲାଗିଲେ। ପ୍ରଭୁ ଜାଣିପାରିଲେ ଏବଂ ପ୍ରଭୁ କହିଲେ, ଆପଣ ଯାହା ପଚାରିଥିଲେ ମୋର ମନେ ଅଛି ଭ୍ରାତା, ମୁଁ ଆପଣଙ୍କୁ ଉତ୍ତର ନିଶ୍ଚୟ ଦେବି ବୋଲି କହିଥିଲି ଏବଂ ଉତ୍ତରଟି ହେଉଛି ଏମିତି ଆସିବ ଚାଲିଯିବ। ଆଜ୍ଞା ପ୍ରଭୁ କିଛି ବୁଝିପାରିଲେନି, ଏମିତି ଆସିବ ଚାଲିଯିବ, କ'ଣ ଏମିତି ଆସିବ ଚାଲିଯିବ? ପ୍ରଭୁ ପୁଣି କହିଲେ, ଦୁଃଖର ମନ୍ତ୍ର ପରା ଆପଣଙ୍କୁ ଦରକାର, ତେଣୁ ଯେତେବେଳେ ଦୁଃଖ ପ୍ରତି ସମୟରେ ପଡ଼ିଥିବ ଆପଣମାନଙ୍କୁ ବା ପୃଥିବୀ ପୃଷ୍ଠକୁ, ସମସ୍ତେ ଭାବିବା ଉଚିତ ଏ ସମୟ ଆସିବ ଏବଂ ଚାଲିଯିବ। ଯେମିତି ଭ୍ରାତା ଦିନ ପରେ ରାତି, ସୁଖ ପରେ ଦୁଃଖ, ହସ ପରେ ଲୁହ, ସେଇଭଳି ସମସ୍ତଙ୍କ ଜୀବନରେ ଘଟେ ଏବଂ ଘଟିବ। ଏଇଟା ହେଉଛି ସମୟାନୁଚକ୍ର। ତେଣୁ ଯେତେ ବଡ଼ ଦୁଃଖ ଆସୁ, ସେ ଦିନେ ଆସିବ ପୁଣି ଯିବ ନା। ତେଣୁ ସେତେବେଳେ ଦୁଃଖ ଥିଲାବେଳେ ଆମେ କାତର ହେବା ନାହିଁ, ଭାବିବା ଯେ ଏମିତି ଆସିଛି ଏବଂ ପୁଣି ଚାଲିଯିବ। ବୁଝିଲେ? ତେଣୁ ଆପଣମାନ ସମସ୍ତଙ୍କୁ ନିବେଦନ, ଯେତେବେଳେ ବି ଦୁଃଖ ଆସୁଛି ଆପଣ ବିଲକୁଲ ବି କାତର ନ ହେଇ ଗୋଟିଏ ମନ୍ତ୍ର ଥରୁଟିଏ ମନେ ପକାଇବା ଉଚିତ ଯେ ଏ ସମୟ ମୋର ଆସିଛି ପୁଣି ଚାଲି। ଆମେ ନିଜକୁ ଦୁଃଖରୁ କେମିତି ଉଦ୍ଧାର କରିବା ସେ ବିଷୟରେ ଚିନ୍ତନ କରିବା ଉଚିତ ଏବଂ ସବୁର ସମୟ ଆସିବ ଏବଂ ଚାଲିଯିବ। ତେଣୁ ଦୁଃଖ ଯଦି ଆମେ ଜାଣିପାରୁନେ, ସୁଖ ଯଦି ନ ଜାଣିପାରୁଛେ, ତାହେଲେ ଦୁଃଖକୁ କାହିଁ ଏତେ ଝୁରିବା, କାହିଁକି ଦୁଃଖରେ ଏତେ ଭାଙ୍ଗି ପଡ଼ିବା? ଆଜ୍ଞା ଏଇଟା ରକ୍ତ ମାଂସ ଦେହ, ନିଜକୁ ସେତିକି ମଜବୁତ କରନ୍ତୁ। ଯେ ଆପଣଙ୍କୁ ଅନ୍ୟ ମଣିଷ ଫଲୋ କରନ୍ତୁ ଏବଂ ଆପଣଙ୍କର ସୁଗୁଣ ଅନ୍ୟ ପାଖରେ ପହଞ୍ଚୁ, ଆଉ ଅନ୍ୟମାନେ ଚିନ୍ତନ କରିବାକୁ ବାଧ୍ୟ କରନ୍ତୁ ଯେ ନା, କିଛି ତ କଥାରେ ଦମ୍ ଅଛି ଆଜ୍ଞା। ଯଦି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓଜ୍ ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲକୁ ସେୟାର କରନ୍ତୁ ପ୍ଲିଜ୍, ଅନ୍ୟ ପାଖରେ ପହଞ୍ଚାନ୍ତୁ। ଅନ୍ୟକୁ ବି ସେମିତି ଆମେ ଗଢ଼ି ତୋଳିବା ଯେମିତି ଦୁଃଖରୁ ନିଜକୁ ଉଦ୍ଧାର କରିବା ହେବ। କେହି କାତର ହେବେନି। ରହିଲି, ବିନମ୍ରତା ସହିତ ପ୍ରଣାମ। Love you.